ଝାରସୁଗୁଡ଼ାରେ ବିଜେଡି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି, ମନ୍ତ୍ରୀ ନବ ଦାସ ଓ ସୁଶାନ୍ତ ସିଂହଙ୍କୁ କଳା ପତାକା ପ୍ରଦର୍ଶନ ବେଳେ ବିଜେପି କର୍ମୀଙ୍କୁ ବିଜେଡି କର୍ମୀଙ୍କ ଆକ୍ରମଣ, ପୋଲିସ ଉପସ୍ଥିତିରେ ଶାସକ ଦଳ କର୍ମୀ ଆକ୍ରମଣ କରିଥିବା ଅଭିଯୋଗ, ଆକ୍ରମଣକାରୀଙ୍କ ବଦଳରେ ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ପୋଲିସ ଗୁଳିରେ ଟଳିଲା ହାର୍ଡକୋର ମାଓବାଦୀ। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଜଣେ ମାଓବାଦୀ ନିହତ। ମାଓବାଦୀଙ୍କ କମ୍ପାନୀ ନମ୍ବର 6 କମାଣ୍ଡର ସାକେଟ ନୃତିର ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରୁ AK-47 ସହ ଅନେକ ମାଓ ସାମଗ୍ରୀ ଉଦ୍ଧାର। ବହୁଚର୍ଚ୍ଚିତ ମମିତା ହତ୍ୟାକାଣ୍ଡ ମାମଲା, ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ହାଜର ହେଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ଜେଏମ୍ଏଫ୍ସି ବଙ୍ଗମୁଣ୍ଡାରେ ହାଜର ହେଲେ ଗୋବିନ୍ଦ ଓ ତାର ସହଯୋଗୀ ରାଧେଶ୍ୟାମ ଚଣ୍ଡୀ। କେଭିଏନ୍ ଗ୍ୟାଙ୍ଗର ଭିଡ଼ିଓ ଭାଇରାଲ ଘଟଣା, ପଦାକୁ ଆସିଲା ଟାଉନ୍ ଟାଇଗରର ସୁରାକ। କେଭିଏନ୍ ଗ୍ୟାଙ୍ଗର କିଛି ଯୁବକ ଟାଉନ୍ ଟାଇଗର ନାଁରେ ତିଆରି କରିଥିଲେ ଗ୍ରୁପ, ଦାଦାବଟି ଓ ଦାଦାଗିରି କରି ପତିଆରା ଜାହିର କରିବା ଥିଲା ମୂଳ ଲକ୍ଷ୍ୟ। ପୋଲିସ ଚାକିରି ଦେବା ନାଁରେ ଠକେଇ ମାମଲା, ପୁଣି ରିମାଣ୍ଡରେ ଆସିବ ଅଭିଯୁକ୍ତ ବୈକୁଣ୍ଠ ନାୟକ। ଏଗ୍ରିମେଣ୍ଟ କରି ଟଙ୍କା ନେଉଥିଲା ବୈକୁଣ୍ଠ, ଇଓଡବ୍ଲୁ ହାତରେ 17 ଏଗ୍ରିମେଣ୍ଟ, ସମ୍ପର୍କୀୟଙ୍କ ନାଁରେ ଖୋଲିଥିଲା ଆକାଉଣ୍ଟ। କନ୍ଧମାଳ ଦଙ୍ଗାରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ପରିବାରର ହାତ ଥିବା ଅଭିଯୋଗ, ଅଭିଯୋଗ ପରେ ସାଂସଦଙ୍କ ପାଇଁ ବଢ଼ିଲା ଅଡୁଆ। ଘଟଣାରେ ସାଂସଦଙ୍କ ସ୍ପଷ୍ଟୀକରଣ ଦାବି କଲା ବିଶ୍ୱ ହିନ୍ଦୁ ପରିଷଦ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଧାନସଭା ଆସିଲେ ଅପବିତ୍ର ହେବ ଗୃହ, କଂଗ୍ରେସ ବରିଷ୍ଠ ବିଧାୟକ ସାଲୁଜାଙ୍କ ବଡ଼ ବୟାନ। ବିଧାନସଭା ଅଧିବେଶନ ପୂର୍ବରୁ ମମିତା ମେହେର ପ୍ରସଙ୍ଗରେ କଂଗ୍ରେସ ଟାର୍ଗେଟରେ ମନ୍ତ୍ରୀ। ପୁଣି ବିବାଦରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର, ଟାର୍ଗେଟ କଲେ ସାଂସଦ ବସନ୍ତ ପଣ୍ଡା, ଥଇଥାନ ଦେବା ପାଇଁ ରାଜନୈତିକ ବୟାନ ଦେଉଛନ୍ତି ଡିଆଇଜି। ଗୃହମନ୍ତ୍ରୀଙ୍କୁ ସୁରକ୍ଷା ଦେଇ ସରକାରଙ୍କ ଗୁଡ୍ ବୁକ୍ରେ ସ୍ଥାନ ପାଇବା ପାଇଁ ଚଳାଇଛନ୍ତି ପ୍ରୟାସ।